ନମସ୍କାର, ଆମ ଓଡ଼ିଆ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନିଦରେ କଥା କହିବା, ନିଦରେ ଚାଲିବା ଆପଣମାନେ ତ ଶୁଣିଥିବେ, କିନ୍ତୁ ଏପରି ଏକ ବ୍ୟକ୍ତି ଅଛନ୍ତି ଯେ କି ନିଦରେ ପେଣ୍ଟିଂ କରିଥାନ୍ତି। ଚାଲନ୍ତୁ, ସେ ବ୍ୟକ୍ତିଙ୍କ ବିଷୟରେ କିଛି ଜାଣିବା। ନିଦରେ କରନ୍ତି ପେଣ୍ଟିଂ। ପୃଥିବୀରେ ଭରି ରହିଛି ଅନେକ ବିସ୍ମୟ। ଅନେକ ବିସ୍ମୟ ମଣିଷ ବି ଅଛନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ବ୍ରିଟେନରେ ରହୁଥିବା ଲି ହେଡୱିନ୍। ସେ ଏମିତି ଜଣେ ବ୍ୟକ୍ତି ଯେ ଗଭୀର ନିଦ୍ରାରେ ପାଲଟି ଯାଆନ୍ତି ଚମତ୍କାର ପେଣ୍ଟର। ମାତ୍ର 4 ବୟସରେ ହୋଇଥିବା ବେଳେ ସେ ଏଭଳି ପେଣ୍ଟିଂ କରୁଛନ୍ତି। ପ୍ରଥମେ ତ ସେ ନିଦରେ ନିଜ ଘରର କାନ୍ଥକୁ ରଙ୍ଗ କରି ଦେଉଥିଲେ। ବୟସ ବଢ଼ିବା ସହ ସେ ନିଦ୍ରାରେ ଥାଇ ସୁନ୍ଦର ପେଣ୍ଟିଂ କରିବାରେ ସିଦ୍ଧହସ୍ତ ହୋଇଗଲେ। 15 ବର୍ଷ ବୟସରେ ସେ ହଲିଉଡ୍ ଅଭିନେତ୍ରୀ ମର୍ଲିନ୍ ମୋନାରଙ୍କ ପୋର୍ଟ୍ରେଟ୍ ନିଦାବସ୍ଥାରେ କରିଥିଲେ। ତେବେ ସେ ଉଠିବା ପରେ ପେଣ୍ଟିଂ କରିବା କଥା ଭୁଲି ଯାଆନ୍ତି। ହେଡୱିନ୍ଙ୍କ ଏହି ଅବସ୍ଥା ଉପରେ କାର୍ଡିଫ୍ ବିଶ୍ୱବିଦ୍ୟାଳୟରେ ପେନି ଲୁଇସ୍ ଗବେଷଣା କରିଥିଲେ। ତାଙ୍କ ମତରେ ଏହା ସେତେବେଳେ ସମ୍ଭବ, ଯେତେବେଳେ ବ୍ୟକ୍ତିଙ୍କ ମସ୍ତିଷ୍କ ଅର୍ଦ୍ଧସୁପ୍ତ ତଥା ଜାଗ୍ରତ ଅବସ୍ଥାରେ ଥାଏ। ଠିକ୍ ଯେମିତି ସମସ୍ତେ ନିଦରେ ଥାଇ କଡ଼ ଲେଉଟାନ୍ତି, ବିଳିବିଳେଇଥାନ୍ତି, ତେଣୁ ଏହା ଏକ ସାମାନ୍ୟ ପ୍ରକ୍ରିୟା। ହେଡୱିନ୍ଙ୍କ କ୍ଷେତ୍ରରେ ସେମିତି କିଛି ହୋଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।